ସମସ୍ତେ ଅଶାନ୍ତି, କିନ୍ତୁ ମୋ ଗାଈ ମୋ ଜୀବନ, ମୁଁ ଗାଈଟାକୁ ମାରିକି ଏମିତି କରିଦେବି ମୋତେ। ପେଟର ଭୋକକୁ ସମ୍ଭାଳି ପାରିଲାନି ବୋଲି ବିଲରେ ପଶି ଡାଳୁ ଓ ଧାନ ଦିଗଛ ଖାଇଥିଲା। ସେଥିପାଇଁ ପ୍ରତି ବଦଳରେ ତାକୁ ହଣା ଖାଇବାକୁ ପଡ଼ିଲା। ହଁ ଦର୍ଶକ ବନ୍ଧୁ, ସତରେ କେଡ଼େ ନିଷ୍ଠୁର ଏ ମଣିଷ, କେଡ଼େ ହୃଦୟହୀନ। ସାମାନ୍ୟ କିଛି ଧାନ ଖାଇବା ପାଇଁ କେତେ ବଡ଼ ଶାସ୍ତି ଦେଇଦେଲା। ଗୋମୂତ୍ରରୁ ଆରମ୍ଭ କରି ଗୋବର ଆଉ ଗାଈ କ୍ଷୀର ଯାଏ ଗୋଟିଏ ବି ନହେଲେ ଭଗବାନଙ୍କ ପୂଜା ଅସମ୍ପୂର୍ଣ୍ଣ ରହିଯାଏ। ଖାଲି ସେତିକି ନୁହେଁ, କୁହନ୍ତି ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀ ବାସ କରନ୍ତି। ତେବେ ଠାକୁରଙ୍କ ଉପରକୁ ଦା ଫୋପାଡ଼ିବାକୁ କେମିତି ହାତ ଗଲା ସେ ନିର୍ଦ୍ଦୟ ମଣିଷର? ଯଦି ଗାଈଟିର ପାଟି ଫିଟୁଥାନ୍ତା, ତେବେ ସେ ବି ଏ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିଥାନ୍ତା, ନହେଲେ କୋର୍ଟ କଚେରୀରେ ମାଲି ମୋକଦ୍ଦମା କରି ନ୍ୟାୟ ମାଗିଥାନ୍ତା। ହେଲେ ସେ ପଶୁଟିଏ ବୋଲି ଆଜି ହଣା ଚୋଟର କଷ୍ଟକୁ ସହିବାକୁ ବାଧ୍ୟ ହେଉଛି। ହେଲେ ଯନ୍ତ୍ରଣାରେ ଆଖିରୁ ତାର ବୋହି ଯାଉଛି ଧାର ଧାର ଲୁହ। କେଡ଼େ ନିର୍ଦ୍ଦୟ ସତରେ ଏ ମଣିଷ, ସବୁ ନେଇସାରି ପ୍ରାପ୍ୟରେ ଦେଇଛି ଦା ଚୋଟ। ଦର୍ଶକ ବନ୍ଧୁ ଟିକେ ଦେଖନ୍ତୁ ଗୋଡ଼ରେ କେମିତି ଦାଟି ସେମିତି ପଶି ରହିଛି, ଆଉ ଧାର ଧାର ହେଇ ରକ୍ତ ସେମିତି ବୋହି ଚାଲିଛି। ନିରୀହ ଆଖି ଦୁଇଟିରେ ସେମିତି ଚାହିଁ ରହିଛି ଗାଈଟି। ଗାଁ ସାରା ଲୋକ ବେଢ଼ି ରହିଛନ୍ତି ତାକୁ, ହେଲେ ତା ଆଖି ଖୋଜୁଛି ତାହାର ସେଇ ନିରିମାଖି ମାଲିକକୁ। ଆକୁଳ ନିବେଦନ କଲାପରି ସମସ୍ତଙ୍କୁ ଚାହିଁ ଚାହିଁ ଯେମିତି ସିଏ କହୁଛି, ବାବୁ ମୋ ଗୋଡ଼ରୁ ସେ ଦାଟିକୁ କେହି ଟିକେ କାଢ଼ିଦିଅ, ଭାରି କଷ୍ଟ ହେଉଛି ମୋତେ। ଯଦି ମୋର କିଛି ହେଇଯିବ ମୋ କୁନି ଛୁଆଟି କେମିତି ଏ ଦୁନିଆରେ ବଞ୍ଚିବ? ସମସ୍ତେ ଅଶାନ୍ତି, କିନ୍ତୁ ମୋ ଗାଈ ମୋ ଜୀବନ, ମୁଁ ଗାଈଟାକୁ ମାରିକି ଏମିତି କରିଦେବି ମୋତେ। ଆଣି ଦେଇଛନ୍ତି ସେ ଗାଈକୁ, ଦେଖିଲା ବେଳକୁ ମୁଁ ଶୋଇପାରୁନି। ମୁଁ ଦେଖିକି ସଂସାରରେ ମଣିଷ କୁଆଡ଼େ ସବୁଠୁ ଶ୍ରେଷ୍ଠ ପ୍ରାଣୀ, ତା ପାଖରେ ବୁଝିବା ଚିନ୍ତା କରିବା ଆଉ କଥା କହିବାର ଶକ୍ତି ଅଛି। ତେବେ ମଣିଷ କେମିତି ଭୁଲି ଯାଉଛି ତା ମଣିଷ ପଣିଆର କଥା, କେମିତି ନୃଶଂସତାର ଚରମ ସୀମା ଡେଇଁ ଯାଉଛି ଧିକ ତା ମଣିଷ ପଣିଆକୁ, ସତଧିକ ତା କୃତଘ୍ନତାକୁ। ଗୋଟେ ପଟେ ଜଣେ ଗାଈ ମୋ ଜୀବନ, ତା ପାଇଁ ମୁଁ ସବୁ ଭୁଲି ଯାଇଛି କହୁଥିବା ବେଳେ ଆଉ ଜଣେ କେମିତି ତାକୁ ଏତେ ହୃଦୟହୀନ ହେଇ ହାଣିପାରୁଛି। ଏ ହୃଦୟ ବିଦାରକ ଦୃଶ୍ୟ ହେଉଛି ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତ ବରେଇ ଗାଁର। ଖରାଦିନ ବୋଲି ଗାଈ ମାଲିକାଣୀ ଗାଈକୁ ଚରିବାକୁ ଖୋଲି ଦେଇଥିଲେ, ଆଉ ଭୋକ ବିକଳରେ ଗାଈଟି ଡାଳୁ ଓ କିଆରିରେ ପଶି କେତେଟା ଗଛ ଧାନ ଖାଇଦେଇଛି। ଆଉ ତା ପରର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ, କାନ୍ଦି କାନ୍ଦି ମାଉସୀ ଭୂଇଁରେ ଲୋଟି ଯାଉଛନ୍ତି। ନିଜ ପିଲା ପରି ପାଳିଥିବା ଗାଈର ଯନ୍ତ୍ରଣା ତାଙ୍କୁ ଭାରି କଷ୍ଟ ଦେଉଛି। ଖାଲି ମାଉସୀ ନୁହନ୍ତି, ପୁରା ଗାଁ ଲୋକ ଏକାଠି ହୋଇଛନ୍ତି, ଏ ଅନ୍ୟାୟର ପ୍ରତିବାଦ କରୁଛନ୍ତି। ଦେଖନ୍ତୁ ବୈଶାଖ ମାସରେ ସବୁ ଗ୍ରାମରେ ସବୁ ଗାଁରେ ସବୁ ପଞ୍ଚାୟତରେ ଦେଶରେ ସାରା ଓଡ଼ିଶାରେ ଗାଈ ଛାଡ଼, ତା ନୁହେଁ ଯେ ଆମେ ଗାଈ ଛାଡ଼ ହେଇଛୁ ବୋଲି କା ବାରି ଘରେ ପଶିଲା, କା ଧାନ ମୂଳେ ଖାଇଗଲା, କା ଚା ଫସଲ ଖାଇଗଲା, ତାକୁ ଆମେ ହାଣିବା ଯୋଉମାନେ ଚାରିପଟେ ଗ୍ରାମରେ ଯୋଉମାନେ ଡାଳୁ କରିଛନ୍ତି ସେଇମାନେ କାହାକୁ କାମ କରିଛନ୍ତି? ସେମାନେ ଯଦି ସୋସଲ ଗାଈରେ ଯାହା ଭଲ ମନ୍ଦ ଅପରେସନ ଯାହା ଖର୍ଚ୍ଚ ହବ ଭଲ ମନ୍ଦ ତାକୁ ଟ୍ରିଟମେଣ୍ଟ କରିବେ, ତାର ଆମର କିଛି କହିବାର ନାହିଁ। ଆମେ ହିନ୍ଦୁ ଧର୍ମରେ ଗୋମାତାକୁ ଆମେ ପୂଜା କରୁଛୁ, ତା ବୋଲି ନୁହଁ ଆମେ ତାକୁ ହାଣିମୁ, ସେ ବିଲରେ ବୁଲି ତାକୁ ଗୋଡ଼େଇକି ଆମେ ହାଣିମୁ। ସେ କ'ଣ ଯଦି ଆମର କ୍ଷତି କରିଦେଲା, ସୁନା ରୂପା ଧନ ସମ୍ପତ୍ତି ଖାଇଦେଲା, ଆମେ ତାକୁ ଗୋରୁ ମାତାକୁ ଆମେ ହାଣିମୁ, ଏଇଟା କ'ଣ ଉଚିତ ବିଚାର ହେଇଛି? ପଶୁ ଡାକ୍ତର ଡାକି ଗାଈ ଦେହରୁ ଦାଟିକୁ ବାହାର କରି ଅସ୍ତ୍ରୋପଚାର କରିଦେଇଛନ୍ତି ସିନା, ହେଲେ ତା ପରଠୁ ଗାଈଟି ଆଉ ଭୂଇଁରୁ ଉଠିପାରୁନି, ଯାହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଉଛି। ତୁରନ୍ତ ଦୋଷୀକୁ ଧରି କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀମାନେ। ଯାଜପୁରରୁ ଜ୍ୟୋତି ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।